କ'ଣ କହିବେ? ପବିତ୍ର ଆଜି ରସଗୋଲା ଦିବସ। ଆଜ୍ଞା, ରସଗୋଲା ଦିବସ ରେ ସମସ୍ତଙ୍କୁ ଶୁଭକାମନା, ଜୟ ଜଗନ୍ନାଥ। ଆଉ ଏଇଭଳିଆ ଗୋଟେ ରସଗୋଲା ସଙ୍ଗୀତ ହେଇଛି, କାରଣ ଶୁଭ୍ରାଂଶୁ ବାବୁଙ୍କ ସାଙ୍ଗରେ ପ୍ରଥମେ ଛେନାପୋଡ଼ ଦିବସରେ ଛେନାପୋଡ଼ ଆନ୍ଥେମ୍ ହେଇଥିଲା, ତାପରେ ଭାଷା ସଙ୍ଗୀତରେ ହେଇଥିଲା, ଆମର ଉତ୍କଳ ଦିବସ ଦିନ ଭାଷା ସଙ୍ଗୀତ ହେଇଥିଲା। ଏଇଟା ଥାର୍ଡ଼ ଗୋଟେ ପ୍ରୋଜେକ୍ଟ ହେଇଛି ରସଗୋଲା ସଙ୍ଗୀତ, ଯେଉଁ ସଙ୍ଗୀତଟା ଆମେ ଜଗନ୍ନାଥଙ୍କୁ ସମର୍ପଣ କରିକି ଏ ଗୀତଟି କରିଛୁ। ଆମର ଯେଉଁଟା ଆମେ ଯେଉଁ ଦାବି କରୁଛୁ, ରସଗୋଲା ଆମର ଜଗନ୍ନାଥଙ୍କ ରସଗୋଲା, ଆମ ସଂସ୍କୃତି ଜଗନ୍ନାଥ ପରମ୍ପରା ଉପରେ ହେଇଛି ସେ ସଙ୍ଗୀତଟି। ତ ମୁଁ ମୋତେ ଲାଗୁଛି ଲୋକମାନଙ୍କୁ ଭଲ ଲାଗିବ, ଆଉ ଯାହା କରୁଛୁ ସମର୍ପଣ କରୁଛୁ ଘରେ ଘରେ ଜଗନ୍ନାଥ। ପରିଚିତ ଆପଣଙ୍କର ସଙ୍ଗୀତ। ଆଜ୍ଞା। ରସଗୋଲା ଦିବସରେ କ'ଣ ଆପଣଙ୍କର ଆଜି ଗୀତ କ'ଣ? ରସଗୋଲା, ସେ ମା ଲକ୍ଷ୍ମୀଙ୍କର ରସଗୋଲା ଯେଉଁ କଳି ହେଇଛି, କଳି ହେଇକି ଯେଉଁ ଜଗନ୍ନାଥ ରସଗୋଲା ଦେଇକି ତାଙ୍କର ମନଉଛନ୍ତି ତାଙ୍କୁ, ତ ସେଇ ଉପରେ ହେଇଛି। ଦି ଧାଡ଼ି ଦର୍ଶକଙ୍କୁ ଶୁଣେଇବେ? ଠିକ୍ ଅଛି। ଉଠୁଛି ପଡୁଛି ଆଜି ସାରା ଶ୍ରୀମନ୍ଦିର, ଯାତରାରୁ ଲେଉଟିବେ ଜଗତ ଠାକୁର। ଏକୁଟିଆ ଲକ୍ଷ୍ମୀ ମା ଅଭିମାନ କରି କବାଟ କିଳି କାନ୍ଦନ୍ତି ଗୁମୁରି ଗୁମୁରି, କି ଦେଇ କିଣିବେ ମନ କାଳିଆ ସାନ୍ତେ, ରସଗୋଲା ପରି ମିଠା ଅଛି କି ଜଗତେ? ରସଗୋଲା, ରସଗୋଲା, ରସଗୋଲା। ଆଜ୍ଞା, ଆଜ୍ଞା। ଆସନ୍ତାକାଲି ରଥଯାତ୍ରା ସରୁଛି ଏବଂ ନୀଳାଦ୍ରି ବିଜେ ଅବସରରେ ସାରା ପୃଥିବୀ, ସାରା ବିଶ୍ୱ କାଲି ରସଗୋଲା ଦିବସ ପାଳନ କରୁଛି। ତା ପୂର୍ବରୁ, ତାର ଅବ୍ୟବହିତ ପୂର୍ବରୁ ଆଜି ଆମେ ଗୋଟିଏ ରସଗୋଲା ସଙ୍ଗୀତ, ରସଗୋଲାକୁ ନେଇକି, ଶ୍ରୀମନ୍ଦିର ପରମ୍ପରାକୁ ନେଇକି ଏବଂ ରଥଯାତ୍ରାର ଯେଉଁ ସଂସ୍କୃତି ତାକୁ ନେଇକି ଗୋଟେ ସଙ୍ଗୀତ ତିଆରି କରିଛୁ। ସେ ସଙ୍ଗୀତ ପ୍ରାୟ 11 ମିନିଟ୍ ଅବଧିର ଏ ସଙ୍ଗୀତ ଆଜି ମୁକ୍ତିଲାଭ କରିଛି। ଏ ସଙ୍ଗୀତରେ ଉଭୟ ଆଧୁନିକ ଏବଂ ପ୍ରାଚୀନ କାବ୍ୟଧାରା ଏବଂ ସଙ୍ଗୀତ ଧାରାର ଝଲକ ଆପଣ ପାଇବେ। ମୋତେ ମୋର ଆଶା ଯେ ଲୋକଙ୍କୁ ଏଇଟା ଭଲ ଲାଗିବ। ତାକୁ ସୁନ୍ଦର ଭାବରେ ସଙ୍ଗୀତ ସଂଯୋଜନା ଏବଂ ଗାୟନ କରିଛନ୍ତି ଅଭିଜିତ ମିଶ୍ର ଏବଂ ମୁଁ ଶୁଭ୍ରାଂଶୁ ପଣ୍ଡା, ମୁଁ ତା'ର ପରିକଳ୍ପନା ଏବଂ ରଚନା କରିଛି। କେତେଟା ଗୀତ? ଗୋଟିଏ ଗୀତ। କ'ଣ ଗୀତର? ରସଗୋଲା ସଙ୍ଗୀତ। ରସଗୋଲା କହୁଥିଲେ କି ବେଙ୍ଗଲର, ବେଙ୍ଗଲ ଲୋକ କହୁଥିଲେ ବେଙ୍ଗଲର ରସଗୋଲା। ଶୁଣନ୍ତୁ, ରସଗୋଲା ଆମର, ତାଙ୍କର, ତମର, ଆମର ଯେଉଁ ଗଣ୍ଡଗୋଳ ଚାଲିଛି, ରସଗୋଲା ଜଗନ୍ନାଥଙ୍କର ପ୍ରସାଦ ହେଲା ପରେ ରସଗୋଲା ହେଉଛି ସାରା ବିଶ୍ୱର, ଆଉ ଆମର, ଆପଣଙ୍କର, ତାଙ୍କର ହେଇନାହିଁ। କିନ୍ତୁ ଏହା ସତ୍ୟ, ସମସ୍ତେ ଆମେ ଜାଣନ୍ତି ଯେ ରସଗୋଲାର ଉତ୍ପତ୍ତି ଓଡ଼ିଶାରୁ, କାରଣ ଜଗନ୍ନାଥ ମନ୍ଦିରର ପରମ୍ପରା ସହ ଅନେକ ବର୍ଷ ଧରି ଜଡ଼ିତ। ତେଣୁ ସେଥିରେ କୌଣସି ଦ୍ୱିମତ ନାହିଁ। ତାକୁ ଯଦି ଅନ୍ୟମାନେ କିଏ ଆମ ନିଜ ଜିନିଷକୁ କିଏ ଯଦି ନିଜର ବୋଲି ଦାବି କରୁଛି, ଭଲ କଥା। ଠିକ୍ ଅଛି, ଧନ୍ୟବାଦ।